नमस्कार मुँ सौभाग्य रंजन बक्सिया सभापति निहाड़ी ब्लॉक कांग्रेस कमेटी जो आलोकर पर्व दीपावली माँ सामकाली पर्व ये तो निश्चिंत भाव में मुझे कहबी जो निहाड़ी ब्लॉक रे थिबा समस्त जनसाधारण गुरुजन मानू भाई भणी मानू हार्दिक हार्दिक अभिनंदन शुभकामना जनावि माँ को निकट में प्रार्थना करुच्ची ये जो पर्वटी आसी समस्त चलापथ को कुशित करूँ ତାଙ୍କ ଆଗାମୀ ପଥକୁ ଆଲୋକୀକରଣ କରନ୍ତୁ ସେଥିପାଇଁ କି ମୁଁ ନିଶ୍ଚିନ୍ତ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଆଉ ମୁଁ ନିହାତି ଭାବରେ କହିବି ଯେ ଦୀପାବଳି ପର୍ବ ଆସୁଛି ଏ ନିଆଳିରେ ଆମ ନିଆଳିରେ ଗୋଟେ ଇତିହାସ ସୃଷ୍ଟି କରିବା ଭଳି ପର୍ବ ଇଏ ଏଠି ହିନ୍ଦୁ ଆଉ ମୁସଲିମ ମାନେ ମିଳିତ ଭାବରେ ପର୍ବ ପାଳନ କରନ୍ତି ସେଥିପାଇଁ କି ମୁଁ ନିଆଳି ଜନସାଧାରଣ ମାନଙ୍କୁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଚଲାପଥକୁ କୁଶିନ୍ଦ କରନ୍ତୁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ମଧ୍ୟ ତାଙ୍କୁ ଜଣାଉଛି।